फ्रेंड नमस्कार जय जवान जय किसान वंदे उत्कल जननी आज लगला नुआ नियम जदि आप आधार कार्ड को पान कार्ड रे संजोग करने दी केंद्र सरकार पक्ष घोषणा कराई जहाद्वारा आपको 10,000 टकर जरिमाना लग पारे से वीडियो फुल देखु जदि वीडियो फुल न देखिए आपको 10,000 टकर जरिमाना देवा पड़ो दुई नंबर में जदि आप सीधा सड़क कहे जदि सुना कि चाहते आप बहुत खास खबर टी आ कारण बर्तमान सरकार तरफ 4,000 टका सुना रेट कम हो जहाद्वारा आप जापारे सुना रूपा के आज हम प्रबल वर्षा कारण यही जिले में येलो वार्निंग जारी करणिपाग विभाग जहाद्वारा जदि आप धानमंडी में धान अच्छी आप सतर्क सूचना देपाग विभाग ना आप बर्षकर मेहनत पाने से जीव से आप वीडियो को लाइक करदे जहाद्वारा 4 नंबर अपडेट आसी कारण बर्तमान देखा गले जब करेंगे सरकार पक्ष बहुत बड़ जब टी बाहर आप निज एरिया जब करेंगे बहुत वेके बाहर आप कौन पढ़ुंट कारण दशम पास आरंभ कर सीधा सड़क बहुत किसी जब बाहर दशम जब पास करके जब टी मिल पार देखो से खुशी से वीडियो को लाइक करूँ जदि चैनल को सब्सक्राइब करने पाखे लाल कलर बटन टी टच कर चैनल को सब्सक्राइब कर पाखे बेल बटन टी टच कर अल् नोटिफिकेशन ओके कर रखे जहाद्वारा आप सरकार नुआ नुआ अपडेट आपड़िया शक्ति टी चेल सर्वे प्रथम पारे चलते टाइम विलम्बन कर वीडियो स्टार्ट कर ना पैन कार्ड को आधार कार्ड सहित संजोग करनी आपको देवाक पड़ो 10,000 टका जरिमाना कारण आप जानपारे मार्च 31, 2020 समय सीमा मध्य निजर पान कार्ड को आधार कार्ड सहित लिंक करना तेज यहाँ निष्क्रिय हो आपंकर पान नंबर व्यवहार उपर आयकर उपर आपको 10,000 टकर जरिमाना लगे आयकर विभाग प्रथम एक घोषणा कराई जहाँ आधार सहित पान नंबर लिंक ना पान कार्ड टी निष्क्रिय घोषणा करपु नुआ सूचना अधिकारी कह अनुसार आपड़ी पान कार्ड होल्डर पैन सहित या सूचना निर्भर करा पड़े जहाद्वारा टैक्स इवेंट जो सीधा सड़क बलवंत जेना कहते पान कार्ड सहित रोकवा भूल सूचना उपर 10,000 टका जरिमाना आप लगे जदि आप जब करा चाहते तेल आपको नीलांचल इंस्टीट्यूट ऑफ मेडिकल साइंस रे प्रिंसिपल और प्रोफेसर पदवी में बर्तमान निजुक्ति बाहर कारण भुवनेश्वर स्थित नीलांचल इंस्टीट्यूट ऑफ मेडिकल साइंस रे प्रिंसिपल प्रोफेसर ट्यूटर लाइब्रेरियन पाई बहुत पदवी बाहर जहाद्वारा आप विज्ञप्ति प्रकाश पाई एक नहीं उत्सुक प्रार्थी मैंने मार्च 20 तारीख सुधा आवेदन करें पदवी योग्यता हूँ प्रिंसिपल वायरस प्रिंसिपल नर्सिंग रे एमसी रे पीएचडी आपड़े यह सहित अति कम आपको 10 वर्ष अभिज्ञता थी जहाँ आसोसीएट प्रोफेसर पाई नर्सिंग रे एमएससी आप 5 वर्ष अभिज्ञता रहा सहित आसीस्टाट प्रोफेसर पाई नर्सिंग रे एमसी करने सहित 3 वर्ष अभिज्ञता रहाद्वारा लेडीज हॉस्टल मटन पर दशम पास कर कारण बर्तमान अभिज्ञता प्रार्थी मानक प्राधान्य दिज्व ड्राइवर पर आप दशम पास कर दरकार जहाद्वारा अभिज्ञता प्रार्थी मानक प्रदान दिज्व कारण बर्तमान ओडिशा रे बहुत ग्रेजुएट स्टूडेंट थी दशम पास पिला जब करेंगे आवेदन प्रक्रिया ही आवेदन आग्रह जोगी प्रार्थी मैंने बायोडाटा सहित नीलांचल इंस्टीट्यूट ऑफ याहू डॉट को डॉट इन को जा मार्च 20 पूर्व पठाइबे जहाँ मार्च 2 रे प्रकाश पाई विज्ञप्ति में कहुई देखो आपको ठिकना मुझे कहीदे सीधा सड़े नीलांचल इंस्टीट्यूट ऑफ मेडिकल साइंस सीएचसी कॉम्प्लेक्स राम मंदिर क्लेयर जनपथ यूनिट 3 भुवनेश्वर आपड़ी चाहते चयन किपर हम चयन हो प्रार्थी मानक इंटरव्यू में डक जाएगा आपड़ जब इंटरव्यू में पास होते आपको जब टी मिल पार मोबाइल नंबर हूँ 06742395227 जहाद्वारा आप कल करा डिटेल्स बुझीपारे बहुत बड़ खुशी खबर आसला कारण डीजेल 69 टका तौक खसला बेल लगातार 4 दिन है डीजेल दर कम लगी कारण चीन में कोरोना भूताणु जनित रोग केवल लोकों जीवन रेना विश्व अर्थनीति को दुर्बल करण चीन समेत विश्व केतक देश में जो कोरोना प्रभाव में कलकारखाना बंद होगा सहित दुकान बजार बंद होती जहाँ सीधा सड़क एवं आंतर्जातिक बजार चाहिदा ह्रास जो अशोधित तेल दर जो कमी एवं ब्रांड क्रूड दर लिटर पिछा वर्तमान प्राय $50 को खसी आसी यार भारत में बर्तन पेट्रोल डीजेल दर कम होबार लगी जहाँ भुवनेश्वर बजार उपर निजर पकड़े आप देखिपारे भारत तैल निगम कंपानी पेट्रोल पंप्रे पेट्रोल दर फेब्रुआरी मस रु लिटर पिछा टंके 38 पैसा कम होता बेले डीजेल जहाँ 1.95 पैसा कम हो कारण आप जानपारे फेब्रुआरी 1 तारीख ठारूँ पेट्रोल दर 72.71 पैसा थी बेले कि फेब्रुआरी 29 तारीख ठार 70.83 पैसा कि देखिए मार्च 2 तारीख पर्यटन 70 टकर पहुंची जहाद्वारा समस्त भुवने
ଭୁବନେଶ୍ୱର ଲିଟର ପିଛା ପେଟ୍ରୋଲ ଦାମ ଟଙ୍କେ 54 ପଇସା କମିଥିବା ବେଳେ ଡିଜେଲ ବର୍ତ୍ତମାନ 2 ଟଙ୍କା 16 ପଇସା ଶସ୍ତା ହେଇଛି। ଶନିବାର ତୁଳନାରେ ରବିବାର ପେଟ୍ରୋଲ ଦର ବର୍ତ୍ତମାନ 16 ପଇସା, ଡିଜେଲ ଦର 21 ପଇସା ହ୍ରାସ ପାଇଛି, ଯାହା 70 ଟଙ୍କା 67 ପଇସା। ଯାହା ଭାରତରେ ବର୍ତ୍ତମାନ ଓଡ଼ିଶାରେ ପେଟ୍ରୋଲ ଥିବା ବେଳେ ତାହା ଡିଜେଲ 68 ଟଙ୍କା 87 ପଇସାରେ ଅଛି। ଫେବୃଆରୀ 2 ତାରିଖରେ ଡିଜେଲ 71 ଟଙ୍କା ଥିବା ବେଳେ ବର୍ତ୍ତମାନ ସବୁଠୁ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଯଦି ଆପଣଙ୍କର ଗାଡ଼ି ବାଇକ୍ ଅଛି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜି ରାତି ଆଜିଠାରୁ ହେବ ପ୍ରବଳ ବର୍ଷା, କାରଣ ଲଗାତାର 3 ଦିନ ଯାଏଁ ଓଡ଼ିଶାର ବହୁତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାରଣ ଆପଣ ଜାଣିପାରୁଛନ୍ତି ପୁଣି ବର୍ଷାର ସମ୍ଭାବନା ହେଇଛି, ଯାହା ଆଜିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବହୁତ ଜାଗାରେ ଝିପ୍ଝିପ୍ ବର୍ଷା ହେବାର ସମ୍ଭାବନା ରହିଛି। ଯାହା ଆଜି ଉତ୍ତର ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ଯାହାଦ୍ୱାରା 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ମଧ୍ୟ ଧରଣର ବର୍ଷା ହେବ ସହିତ ପ୍ରବଳ ବର୍ଷା ହେବ। ଯଦି ଆପଣଙ୍କ ଧାନମଣ୍ଡିରେ ଧାନ ଅଛି ତାହେଲେ ଆପଣଙ୍କ ସତର୍କ ରୁହନ୍ତି। ଆସନ୍ତାକାଲି ଠାରୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ନହେଲେ ଆପଣଙ୍କର ଧାନମଣ୍ଡିରେ ଯଦି ଧାନ ଅଛି ତାହେଲେ ଆପଣଙ୍କୁ ହୋଇପାରେ ବହୁତ ବଡ଼ ପରିଚ୍ଛନ୍ନ, କାରଣ ବର୍ତ୍ତମାନ ବଙ୍ଗୋପସାଗରରେ ପବନ ରାଜ୍ୟକୁ ବହିବାର ଲାଗିଛି, ଯାହାଦ୍ୱାରା ପାଗରେ ପରିବର୍ତ୍ତନ ହେବ। ସେହିପରି ଉପକୂଳବର୍ତ୍ତୀ ସଂଲଗ୍ନ ଅଞ୍ଚଳରେ 3 ତାରିଖ ଠାରୁ ଆଂଶିକ ମେଘୁଆ ରହିବ, ଯାହା 5ରୁ 7 ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ ସହିତ ହାଲକା ବର୍ଷା ହେବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାରେ 4ରୁ 6 ତାରିଖ ପର୍ଯ୍ୟନ୍ତ ମେଘୁଆ ରହି ସହ ଝିପ୍ଝିପ୍ ବର୍ଷା ହେବ। ଯାହା ଭୁବନେଶ୍ୱରର ପାଣିପାଗ ବିଭାଗ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାହା ସମ୍ଭାବନା ଥିବାବେଳେ ତାପମାତ୍ରା ଅଧିକ ରହିବ ନେଇ ବର୍ତ୍ତମାନ ସୂଚନା ମିଳିଛି। ଆଜିଠୁ 5 ଦିନ ପର୍ଯ୍ୟନ୍ତ ଶସ୍ତାରେ କିଣିପାରିବେ ସୁନା, ସରକାର ଦେଉଛନ୍ତି ବହୁତ ଖାସ ଅଫର, କାରଣ ଆପଣ ଜାଣିପାରୁଥିବେ ବାରମ୍ବାର ସୁନା ଦର ବଢ଼ିବାକୁ ନେଇ ସରକାର ଶସ୍ତାରେ ବର୍ତ୍ତମାନ ସୁନା କିଣିବାର ସୁଯୋଗ ଦେଇଛନ୍ତି। ନିବେଶକ ସର୍ଭନ ଗୋଲ୍ଡ ବ୍ରାଣ୍ଡ ପକ୍ଷରୁ ବର୍ତ୍ତମାନ ଯୋଜନା ଷ୍ଟାର୍ଟ କରାଯାଇଛି। ଏହି ଯୋଜନାରେ ମୂଲ୍ୟରେ କମ୍ରେ ଆପଣ ସୁନା କିଣିପାରିବେ ଏହି ଯୋଜନାରେ ପ୍ରଥମ ଦିନ, କାରଣ ଯଦି ଆପଣ ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି ଆଉ ବିଳମ୍ବ କରନ୍ତୁ ନାହିଁ। ବିକ୍ରି ଉପରେ ମିଳୁଥିବା ଲାଭ ଉପରେ ଆୟକର ନିୟମ ଦ୍ୱାରା ରିହାତି ଆପଣଙ୍କୁ ମିଳିପାରିବ। ଦେଖନ୍ତୁ ସିଧାସଳଖ କହିବାକୁ ଗଲେ ଏହି ଯୋଜନାରେ ଆପଣ ଗ୍ରାମ ପ୍ରତି 4,260 ଟଙ୍କାରେ ସୁନା କିଣିପାରିବେ, ଯାହାଦ୍ୱାରା ଅର୍ଥାତ୍ ଆପଣ 10 ଗ୍ରାମ ସୁନା କିଣୁଛନ୍ତି ତାହେଲେ ଆପଣଙ୍କୁ 42,600 ଟଙ୍କା ଦେବାକୁ ପଡ଼ିବ। 24 କ୍ୟାରେଟ୍ ଗୋଲ୍ଡ ସୁନା କଥା ମୁଁ କହୁଛି, ଯାହାଦ୍ୱାରା ଆପଣ ଅନଲାଇନ୍ ଜରିଆରେ ଯଦି ଗୋଲ୍ଡ ବଣ୍ଡ କିଣାଯାଏ ତେବେ ଆପଣଙ୍କୁ ଗ୍ରାମ ପ୍ରତି 50 ଟଙ୍କା ଅତିରିକ୍ତ ରିହାତି ଦେବେ, ଯାହାଦ୍ୱାରା ଆପଣ ଅନଲାଇନ୍ରେ ସୁନା କିଣୁଛନ୍ତି ତାହେଲେ ନିବେଶକ ପାଇଁ 42,000 ନାହିଁ 4,255 ଟଙ୍କା ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀ ମୁଣ୍ଡରେ ଚଡ଼କ, 20 ଦିନ ହେଲା ଟୋକର ନାହିଁ, ହାତ ଟେକି ଦେଇଛି ପ୍ରଶାସନ, ପଡ଼ିଛି 14,535 କ୍ୱିଣ୍ଟାଲ ଧାନ। ଚାଲନ୍ତୁ ଦେଖିନେବା ପୁରା ଡିଟେଲ୍ସରେ ଆପଣଙ୍କୁ ବତେଇ ଦେଉଛି, କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରେ ଧାନର ଅଭାବୀ ବିକ୍ରିକୁ ରୋକିବା ପାଇଁ ଚାଷୀକୁ ଧାନର ଉଚିତ ସହାୟକ ମୂଲ୍ୟରେ ପ୍ରଦାନ ସାଙ୍ଗକୁ ଆଧାର ଲିଙ୍କ କରି ଦଲାଲଗିରି ବନ୍ଦ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ବର୍ଷ ନୂତନ ପଦ୍ଧତିରେ ଧାନ କିଣିବା ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ସବୁଠାରୁ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି, କାରଣ ବର୍ତ୍ତମାନ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରେ 20 ଦିନ ହେଲା ଟୋକନ ନ ଆସିବା ଫଳରେ ଚାଷୀ ଧାନ ବିକ୍ରି ହୋଇପାରୁନି, ଚାଷୀମାନେ ପ୍ରତିଦିନ ମୁଣ୍ଡକୁ ଦୌଡ଼ିବା ଟୋକନ ଓ କଥା ବୁଝି ନିରାଶ ହୋଇପାରୁଛନ୍ତି, ଫଳରେ ବ୍ଲକରେ 22ଟି ପଞ୍ଚାୟତରେ 1,895 ଚାଷୀଙ୍କର 14,353 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ଏପରି ପଡ଼ିଛି, ଯାହାଦ୍ୱାରା ବର୍ଷାର ପ୍ରଭାବ ଥିଲାବେଳେ ସେପଟେ କିଛି ଚାଷୀ ଅନ୍ୟ ଉପାୟ ନ ପାଇଁ କମ୍ ଦରରେ ବେପାରୀକୁ ଧାନ ବିକି ଦେଉଛନ୍ତି, ଯାହାଦ୍ୱାରା ସିଧାସଳଖ କହିବାକୁ ଗଲେ ଶେରଗଡ଼ ବ୍ଲକର 22ଟି ପଞ୍ଚାୟତରେ 15ଟି ସେବା ସମବାୟ ସମିତିକୁ ସାଙ୍ଗକୁ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯାଉଛି, ଯାହା ପଞ୍ଜୀକୃତ ହୋଇଥିବା 5,096 ଚାଷୀଙ୍କ ଠାରୁ 152,980 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଥିଲା। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହା ସମସ୍ତ ଚାଷୀ ପାଇଁ ବହୁତ ବଡ଼ ଦୁଃଖ ଖବର ଆସିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲାରେ 24 ଘଣ୍ଟା ମଧ୍ୟରେ 1,06,00,000 ଟଙ୍କାର ଜରିମାନା ଆଦାୟ, ଯାହା ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲାରେ ବିଗତ 24 ଘଣ୍ଟା ମଧ୍ୟରେ 1,06,00,000 ଟଙ୍କାର ଜରିମାନା ଆଦାୟ କରିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 3,870 ଜଣଙ୍କର ଚାଲାଣ କଟିଥିବା ବେଳେ ଏମାନଙ୍କ ଭିତରୁ ଗୋଟିଏ ବାଇକ୍ରେ 3 ଜଣ ବସି ଯାଉଥିବା ବେଳେ 126 ଜଣ ଧରା ପଡ଼ିଛନ୍ତି, ଯାହାଦ୍ୱାରା ଗାଡ଼ି ଚଳାଉଥିଲେ ମୋବାଇଲ କଥା ହେଉଥିବା ଯୋଗୁଁ
48 ଜଣ ବିନା ହେଲମେଟରେ ଗାଡ଼ି ଚଲାଉଥିବା ବେଳେ 1831 ଜଣ ଦ୍ରୁତଗାତିରେ ଗାଡ଼ି ଚଲାଉଥିବା ବେଳେ 276 ଜଣ ମଦ ପିଇକିରି ଗାଡ଼ି ଚଲାଉଥିବା ବେଳେ 24 ଜଣ ବିନା ସେଲ୍ଟ ବେଲ୍ଟରେ ଯାହା ଗାଡ଼ି ଚଲାଉଥିବା ବେଳେ 349 ଜଣ ଠାରୁ ଜରିମାନା ଆଦାୟ କରାଯାଇଛି। ଆରଟିଓ ଅଫିସରୁ 1758 ଜଣ ଠାରୁ 88 ଲକ୍ଷ ଟଙ୍କା ଆଦାୟ କରିଛି। ତେବେ ପୋଲିସ 2112 ଜଣଙ୍କ ଠାରୁ 18 ଲକ୍ଷ ଟଙ୍କା ଆଦାୟ କରିଛି, ଯାହା ଭୁବନେଶ୍ୱରରେ ଘରୋଇ ଶିକ୍ଷାନୁଷ୍ଠାନର 2 ବସ୍କୁ ମଧ୍ୟ ସିଜ୍ କଲା। ପରିବହନ ବିଭାଗ ଉଭୟ ଗାଡ଼ିକୁ 25,000-25,500 ଜରିମାନା ଦେଇଛି। ଆପଣ ଜାଣିପାରୁଥିବେ ସମ୍ବଲପୁରରେ ମଧ୍ୟ ସ୍କୁଟିକୁ 43,000 ଟଙ୍କାର ଫାଇନ୍ ହେଉଛି। ନାବାଳକ ଜଣେ ଗାଡ଼ି ଚଲାଉଥିବା ବେଳେ ହାବୁଡ଼ରେ ପଡ଼ିଥିଲେ, କିନ୍ତୁ ତାହା ସିଧାସଳଖ ଭାବେ ଯଦି ଆପଣ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣ ସତର୍କ ରୁହନ୍ତୁ। ହେଲମେଟ୍ ସହିତ ଆପଣଙ୍କର ଡ୍ରାଇଭର ଲାଇସେନ୍ସ ସହିତ ଆପଣ ବେପାରୁଆ ଗାଡ଼ି ଚଳନ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ପଡ଼ିପାରେ ବହୁତ ବଡ଼ ମହଙ୍ଗା, କାରଣ ଟ୍ରାଫିକ୍ ନିୟମ ଓଡ଼ିଶାରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ଯାହାଦ୍ୱାରା ନହେଲେ ଆପଣଙ୍କୁ ଦେଇପାରେ ପଡ଼ିବ ବହୁତ ବଡ଼ ଭାରିକମ୍ପର ଜରିମାନା। ଏହା ଥିଲା ଆଜି ସମସ୍ତ ଗାଡ଼ି ବାଇକ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ସହିତ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ବହୁତ କମ୍ ଅଛି। ସେହି ଖୁସିରେ ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଲାଲ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସିଧାସଳଖ ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣ ଓଡ଼ିଶାବାସୀଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାବାସୀଙ୍କୁ ଭଲ ପାଉଛନ୍ତି ଯଦି ଆପଣ ଗୋଟିଏ ହିଁ କାମ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ନିଜ ଜିଲ୍ଲାରେ ଟ୍ରାଫିକ୍ ନିୟମ ଠାରୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ କେତେ କ'ଣ ଅଛି।